ଦିନକ ପୂର୍ବରୁ ସୁପ୍ରିମକୋର୍ଟ ଗୋଟିଏ ପଟେ ତ ରୋକଠୋକ୍ ମନା କରିଥିଲେ ଯେ ଆଉ ସ୍ଥାୟୀ ହାଇକୋର୍ଟ ବେଞ୍ଚ ହେବନି କେଉଁଠି ଓଡ଼ିଶାରେ, କିନ୍ତୁ ଇଏ ସବୁଠୁ ବଡ଼ କଥା ହେଲା ଯେ ପୁଣି ଆମେ ଦେଖୁଛୁ ଆଜି ଯାହା ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବିଭିନ୍ନ ବାର୍ ଆସୋସିଏସନ୍ ପକ୍ଷରୁ ବା କେନ୍ଦ୍ରୀୟ କ୍ୟାଷ୍ଟ୍ରଲ କମିଟି ମଧ୍ୟ ଗୋଟେ ପ୍ରକାର ରିଭ୍ୟୁ ପିଟିସନ୍ ପାଇଁ ବର୍ତ୍ତମାନ ସମୟ ସଜମା ଯାଉଛି। ଅନ୍ୟପଟେ ଆପଣଙ୍କୁ ଚିତ୍ର ଦେଖିବେ ଯେତେବେଳେ ଆଜି ପାଖାପାଖି 13 ତାରିଖରୁ ଆଜି ହେଲାଣି 16 ତାରିଖ, ଆଜି ମଧ୍ୟ ଦେଖୁଥିବେ ସମ୍ବଲପୁର କଚେରୀ ଛକ ବା ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟ ଅଞ୍ଚଳରେ ପାଖାପାଖି 144 ଧାରା ଲାଗୁ ରହିଛି, ଯାହାକି 17 ତାରିଖ ପର୍ଯ୍ୟନ୍ତ ଇଏ 144 ଧାରା ଲାଗୁ ରହିଥିବ। ତ ସବୁଠୁ ବଡ଼ କଥା ହେଲା ଆପଣ ଦେଖୁଥିବେ ଯେଉଁ ହିସାବରେ ଆଜି ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବିଭିନ୍ନ ଆପଣ ଦେଖନ୍ତୁ କୋରାପୁଟ ବାର୍ ଆସୋସିଏସନ୍ ହେଲା, ଗଞ୍ଜାମ ବାର୍ ଆସୋସିଏସନ୍ ହେଲା ବା ଭବାନୀପାଟନା ବିଭିନ୍ନ ଯେଉଁ ରହିଛନ୍ତି ବାର୍ ଆସୋସିଏସନ୍, ଏଭଳିକି ଯେଉଁ ପଶ୍ଚିମ ଯେଉଁ କେନ୍ଦ୍ରୀୟ କ୍ୟାନେଷ୍ଟର୍ର ଅଛନ୍ତି ଆବାହକ ଅଶୋକ ଦାସ ମଧ୍ୟ ଗୋଟିଏ ପକ୍ଷ କହିଛନ୍ତି ଯେ ରିଭ୍ୟୁ ପିଟିସନ୍ ପାଇଁ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। କାହିଁକି ନା ଆପଣ ଦେଖିଥିବେ ଇଏ ଘଟଣାରେ ଯେତେବେଳେ 12 ତାରିଖ ଯେଉଁ ଉଗ୍ର ରୂପ ହୋଇଥିଲା ସମ୍ବଲପୁର, ସେତେବେଳେ ଓକିଲମାନେ ସତ୍ୟାଗ୍ରହ ଆନ୍ଦୋଳନ କରୁଛନ୍ତି ଶାନ୍ତି ସମୟରେ, ସେ ସମୟରେ କେଉଁଠି ନା କେଉଁଠି ଜଜ୍ଙ୍କୁ ପୋଲିସ ପଛପଟୁ ଲୁଚେଇକି ଭିତରକୁ ନେଉଥିଲା, ଯେଉଁ ଘଟଣା କି କେଉଁଠି ନା କେଉଁଠି ସେ ସମୟରେ ଅଶାନ୍ତି ପରିବେଶ ସୃଷ୍ଟି କରିଥିଲା, ଧୀରେ ଧୀରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁ ସମୟରେ ପୋଲିସ ଜନତା ଆଉ ଓକିଲ ମୁହାଁମୁହିଁ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଇଏ ଘଟଣା ଯେତେବେଳେ ଅତି ଉଗ୍ର ରୂପ ନେଲା, ଏବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ସୂଚନା ରହିଛି ପୋଲିସ ପକ୍ଷରୁ ଯେ ପାଖାପାଖି 32 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି, ୟା ଭିତରେ 23ରୁ 24 ଜଣ ଆଇନଜୀବୀ ରହିଥିବା ବେଳେ 8 ଜଣ କିନ୍ନର ଅଛନ୍ତି ଆଉ ଜଣେ ନାଗରିକ ଗିରଫ କରାଯାଇଛି। ତ ସବୁଠୁ ବଡ଼ କଥା ହେଲା ଆପଣ ଜାଣିଥିବେ ଯେତେବେଳେ ଇଏ କଥା ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ କେଉଁଠି ନା କେଉଁଠି ଉତ୍କୁଲିଲା, ସୁପ୍ରିମକୋର୍ଟରେ ଡିଜି ଆଇଜି ମଧ୍ୟ ଭର୍ଚୁଆଲ୍ ମାଧ୍ୟମରେ ସେଠି ହାଜର ହେଲେ ବା ନିଜର ମତ ରଖିଲେ। ତ ସବୁଠୁ ବଡ଼ କଥା ହେଲା ସୁପ୍ରିମକୋର୍ଟ ମଧ୍ୟ ରୋକଠୋକ୍ ମନା କରିଥିଲା ଯେ ସ୍ଥାୟୀ ହାଇକୋର୍ଟ ବେଞ୍ଚର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତ ଇଏ ସବୁଠୁ ବଡ଼ କଥା ହେଲା ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ସମୟରେ ତ ସମ୍ବଲପୁରରେ ଆଡଭୋକେଟ୍ ମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ମିଳିପାରୁନି, ଯାହା ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସୁଛି ଯେଉଁ ରହିଛନ୍ତି କେନ୍ଦ୍ରୀୟ କ୍ୟାନିଷ୍ଟ୍ରାଣ୍ଟ କମିଟିର ଆବାହକ ଅଶୋକ ଦାସ ଯେଉଁ ହିସାବରେ କହୁଥିଲେ ଯେ ଏଥିପାଇଁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, କାହିଁକି ନା ଏଥିରେ ରିଭ୍ୟୁ ପିଟିସନ୍ କରାଯାଇକି କେଉଁଠି ନା କେଉଁଠି ଆଉ କିଛି ବାଟ ଫିଟାଇ ପାରିବା ଇଏ ଯେଉଁ ରହିଛି। ଇଏ ଆପଣ ଦେଖନ୍ତୁ ଯେତେବେଳେ ଓକିଲ ସଂଘ ମଧ୍ୟ ଯେଉଁ ଯେତେବେଳେ 13 ତାରିଖ ସନ୍ଧ୍ୟାରେ ଘୋଷଣା କଲେ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା ଏହାକୁ ସାମୂହିକ ଭାବେ ଟିକେ କିଛି ଦିନ ପାଇଁ ସ୍ଥଗିତ କରିଥିଲେ ଆନ୍ଦୋଳନକୁ, କିନ୍ତୁ ସେତେବେଳେ ଏମାନେ ବେଲ୍ରେ ଆସନ୍ତି ଓକିଲ ସଂଘ ଯେତେବେଳେ ପୁଣି ବେଲ୍ରେ ବାହାରିବେ ଏସବୁ କେଉଁଠି ନା କେଉଁଠି ପୁଣି ଏ ଆନ୍ଦୋଳନ ଆହୁରି ମଧ୍ୟ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଗୋଟେ ପଟେ କହିଛି। ତ ସବୁଠୁ ବଡ଼ କଥା ହେଲା ଯେତେବେଳେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେତେବେଳେ କେନ୍ଦ୍ରୀୟ କ୍ୟାନ୍ସର କମିଟି ମଧ୍ୟ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଲାଣି ଯେ ଇଏ ରିଭ୍ୟୁ ପିଟିସନ୍ ଦାଖଲ କଲା ପରେ ରିଭ୍ୟୁ ପିଟିସନ୍ ଦାଖଲ କରିବେ ଯେ ଇଏ ଦେଖନ୍ତୁ ଯେତେବେଳେ ସୁପ୍ରିମକୋର୍ଟର ଯେଉଁ ରାୟ ରହିଥିଲା ଯେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଥରେ ପ୍ରସ୍ତୁତ ସୁଯୋଗ ବା ଆଉ ଥରେ ଗୋଟେ ପ୍ରକାର ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ରକାର ସୁଯୋଗ ମିଳିଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତ ସବୁଠୁ ବଡ଼ କଥା ହେଲା ଏଥିପାଇଁ ଯେଉଁ ବିଭିନ୍ନ ଯେଉଁ ଉପଯୁକ୍ତ ତଥ୍ୟ ଦରକାର, ଏ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ଯାହା ଆବଶ୍ୟକ ତଥ୍ୟ ରହିବା କଥା ସୁପ୍ରିମକୋର୍ଟରେ ଦାଖଲ କରାଯିବା କଥା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରୁଛି କେନ୍ଦ୍ରୀୟ କ୍ୟାନ୍ସର କମିଟି, କିନ୍ତୁ ଏହାର ଯାହା ଯାହା ରହିଛି ଦସ୍ତାବିଜ ଆରମ୍ଭ କରିସାରିଲା ପରେ ରିଭ୍ୟୁ ପିଟିସନ୍ କରିବା ପାଇଁ ଗୋଟିଏ ପଟେ ମଧ୍ୟ କହିଯିବ। ଅନ୍ୟପଟେ ଆପଣ ଜାଣିଥିବେ ଆଜି ପଶ୍ଚିମବଙ୍ଗରେ 5ଟି ସାଂସଦ ମଧ୍ୟ ଦିଲ୍ଲୀରେ ଆଉ କିଛି ସମୟ ପରେ ପ୍ରେସମିଟ୍ କରିକି ଇଏ ଦିଗରେ ଅଧିକ ଟିପ୍ପଣୀ ମଧ୍ୟ ରଖିବେ, କାହିଁକି ନା ଆପଣ ଜାଣିଥିବେ ଥିଲେ ଗୋଟିଏ ପଟେ ତ ଆପଣ ଯେଉଁ ସମ୍ବଲପୁର ଯେତେ ଓକିଲ ହୋଇଥିଲେ ସମସ୍ତଙ୍କ ଓକିଲଙ୍କ ଲାଇସେନ୍ସ ବର୍ତ୍ତମାନ ସମୟରେ କ୍ୟାନ୍ସଲ୍ ରହିଛି। ତ ଆମେ ଦେଖୁଛୁ ଯେ ଅନ୍ୟପଟେ କୋର୍ଟ କାର୍ଯ୍ୟ ଚାଲୁଛି, କିନ୍ତୁ ଓକିଲମାନଙ୍କ ଯେଉଁ ହିସାବରେ କାର୍ଯ୍ୟ ହେବା କଥା ଇଏ କେଉଁଠି ନା କେଉଁଠି ହେଇପାରୁଛି, କାହିଁକିନା ମାଳମାଳ ମାମଲା ଯେଉଁ ହିସାବରେ କେସ୍ ରହିଛି ଇଏ କେସ୍ ସବୁ ଗୁଡ଼ାକ ବର୍ତ୍ତମାନ ସମୟରେ ପେଣ୍ଡିଂ ହୋଇ ରହିଯାଇଛି। ତ ସବୁଠୁ ବଡ଼ କଥା ହେଲା କିଭଳି ଏ ଦିଗରେ ରିଭ୍ୟୁ ପିଟିସନ୍ ପାଇଁ ତୟାର ହେଉଛନ୍ତି ଆଡଭୋକେଟ୍ ମାନେ। ଏହା ସହିତ ଦିଲ୍ଲୀରେ ମଧ୍ୟ ଆଉ କିଛି ସମୟ ପରେ ପଶ୍ଚିମ ଓଡ଼ିଶାର ବିଜେପି ସାଂସଦମାନେ ମଧ୍ୟ ଏକ ପ୍ରେସମିଟ୍ କରିବା ପାଇଁ ଯାଉଛନ୍ତି ଏହାକୁ ନେଇ, ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ମଳୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।